ହ୍ୟାଲୋ ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାକି କମେଡି ତଡ଼କା। ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, କମେଡି ତଡ଼କା। ଆଜି ଆପଣଙ୍କୁ ମଜା ମଜା କଥା କହି ଆପଣଙ୍କ ସାଙ୍ଗରେ ଟିକେ କିଛି କଥା ହେବି। ଆରମ୍ଭ କରୁଛି କଥା। ବିଶ୍ୱାସ କରନ୍ତୁ, ମାନେ ଷ୍ଟ୍ରଗଲ କହିଲେ କ'ଣ ବୁଝ? ଷ୍ଟ୍ରଗଲ କହିଲେ ଆମେ ସାଧାରଣତଃ କରୁ, ସାର୍ ଟିକେ ଚାକିରି ଦେଇଦେବେ, ସାର୍ ଟିକେ ଚାକିରି ଦେଇଦେବେ, ସାର୍ ଗୋଟେ ଚାନ୍ସ, ମାତ୍ର ଗୋଟେ ଚାନ୍ସ, ସାର୍ ଗୋଟେ ଚାନ୍ସ ଦିଅନ୍ତୁ, ମୁଁ କରିଦେବି। କିନ୍ତୁ ନା, ଆଜିକାଲି ଯୁବପିଢ଼ିଙ୍କ ଷ୍ଟ୍ରଗଲ ପୁରା ଓଲଟା। ବିଶ୍ୱାସ କରନ୍ତୁ, ଗୋଟେ ଝିଅ ପଛରେ ପଡ଼ିବେ, ସେ ଚପଲରେ ମାଇଲା, ସେ ଜୋତାରେ ମାଇଲା, ମାରୁନା। କେଇ ଥର ମାରିବ? 10 ଥର ମାରିବ, ମାରୁ। ମାନେ 10 ଥର ମାରିଲା ପରେ ବି ଆଙ୍କର ଏଇ ଜିଦି ଯିବନି, ସେ ପଟେଇକି ରହିବେ। ଗୋଟା ଗୋଟେ ତ ପଟେଇ ପାରନ୍ତି, ଆଉ ଗୋଟେ ଗୋଟେ ପଟେଇ ପାରନ୍ତିନି, 14 ଝାଡ଼ପଟା ଜେଲ୍ ଯାଆନ୍ତି। ଆଉ ତାର ସେକଣ୍ଡଟା ଆମେ ଆରମ୍ଭ କରିବା ଆଉ ଗୋଟା, ମାନେ ଡକ୍ଟରଙ୍କ ଜୀବନ। ଡକ୍ଟରଙ୍କ ଜୀବନ କେମିତି ହେଇଥିବ? ମାନେ ଡକ୍ଟର ବାହା ହଉଛି ଗୋଟେ ଜାଗାରେ, ତା ସ୍ତ୍ରୀ ସାଙ୍ଗରେ ତା ହାତ ଗଣ୍ଠି ପଇଲା। ସ୍ତ୍ରୀ ସାଙ୍ଗରେ ଯେତେବେଳେ ହାତ ଗଣ୍ଠି ପଇଲା, ଜାଣିପାରିଲା ତାକୁ, ମାନେ ସ୍ତ୍ରୀର ଟିକେ ଗରମ, ମାନେ ତାତିଛି ତା ହାତ। ତା ହାତ ତାତିଛି, ସିଏ କହିଲା ଜର, ଜର ଅଛି, କଣ ମେଡିସିନ ବ୍ୟବସ୍ଥା କରିବ? କିନ୍ତୁ ଭାବନ୍ତୁ, ଥରେ ମଦୁଆ ବାହା ହଉଛି, ତା ସ୍ତ୍ରୀ ହାତ ଗରମ ହେଲା, କଣ ଭାବିବ ମଦୁଆ? ଭାବିବ କଣ? କହିବ ମଜା, ଗରମ ଅଛି, ମଜା ଆସିବ। ଭାବନ୍ତୁ। ଆଉ ସେକେଣ୍ଡ ଥିଙ୍ଗ, ଏଠି ଚିକେନ, ମାନେ ଆପଣ କୋଉଠି ଭୋଜି ଭାତ ଖାଇବାକୁ ଯାଇଛନ୍ତି, ଲୋକଙ୍କ ଆଦତ କେତେ ଖରାପ ଜାଣିଛନ୍ତି? ମାନେ ପାଣି ବି ଛାଡିବେନି ଲୋକମାନେ, ପାଣିକି ବି ଛାଡିବେନି। ମାନେ ଚାଲିଛି, ବାଣ୍ଟା ଚାଲିଛି, ଯେମିତି ଜଗ ଆଇଲା, ପାଣି ନେଇକି ଜଣେ ଆଉଛି, ବିଶ୍ୱାସ କରନ୍ତୁ, ତାଙ୍କୁ ଶୋଷ ଲାଗୁ କି ନାହିଁ, ଟଙ୍କିନା ପିଇଦେବେ। ଦେଖ, ମୁଁ ଥରେ ଦେଖିଛି, ଗୋଟେ ବୁଢା ମଉସା କଣ କଲେ, ପିଉଥିଲେ। ମାନେ ଏତେ ତାଙ୍କର ଲୋକ, ବୁଢା ହେଲାଣି, ମଲେ ଗାତକୁ ଯିବେ, କିନ୍ତୁ ଏଇନା ଧର୍ମ କର, ତୀର୍ଥ ଯା, ପୁରୀ ଯା, ଇଏ ଯିବା କଥା। କିନ୍ତୁ ନା, ସେମାନେ ପାଣି ଜଗ ନେଇକି ଆଇଲେ, ମାନେ ଲୋକଙ୍କ ଆଦତ କଣ? ଜଗ ଆଇଲେ ତ ପାଣି, ମାନେ ଶୋଷ କରୁ କି ନ କରୁ, ଢକ୍। ସେ ବୁଢା ପିଉଥିଲା, ମୁଁ ଦେଖିଲି ତାର ଏଗୁଡା ଓଦା ହେଇଯାଇଛି। ମାନେ ଛୁଆଙ୍କର କଥା ନା, ଛୁଆ ଆଜିକାଲି ଯୁବପିଢ଼ି ଅଲଗା ଆଡେ କଥାକୁ ନେଇଗଲେ। ଜେଜ ସଦାବେଳେ ସେଇ କାମ ଆଉ, ମାନେ ଏମିତି। ଛାଡନ୍ତୁ ସେ କଥା, ଆମେ ଅଲଗା କଥାକୁ ଯାଉଛେ। ଅଲଗା କଥାକୁ ଗଲେ, ବିଶ୍ୱାସ କରନ୍ତୁ, ଆଉ ଗୋଟେ କଥା ହଉଛି, ମାନେ ପୁଅ ପିଲାଙ୍କ ଚର୍ଚ୍ଚା କଣ ହେଇଥିବ? ଆଜିକାଲି ଯୁବପିଢ଼ି କ୍ରିକେଟ ପଛରେ ପାଗଳ। ପାଗଳ ନୁହଁ ତ ପୁରା ବାଇଆ। ମାନେ ଯିବେ କ୍ରିକେଟ କଥା, ଆଜି ଧୋନିଟା କ୍ୟାଚଟା ଧରିଥିଲେ ଭଲ ହେଇଥାନ୍ତା, ବିରାଟ କୋହଲିଟା ଆଉ ଗୋଟେ ଚାରି ମାରିଥିଲେ ଇଣ୍ଡିଆ ବୋଧେ ଜିତିଥାନ୍ତା। କିନ୍ତୁ ପୁଅ ପିଲାଙ୍କ ଚର୍ଚ୍ଚା ଏଇଟା। କିନ୍ତୁ ଝିଅ ପିଲାଙ୍କ ଚର୍ଚ୍ଚା କଣ ହେଇଥିବ? ସେ ଫିଲ୍ମରେ ଏଲିନା ଯୋଉ ଚୁଡ଼ିଦାରଟା ପିନ୍ଧିଥିଲା, ମସ୍ତ ହେଇଥିଲା, ମୁଁ ତାକୁ ଆଣିବି। ତା ସାଙ୍ଗ ଦି ତିନି ଜଣ ଝିଅ ପିଲା ସାଙ୍ଗ ଅଛନ୍ତି, ସେ କହୁଛନ୍ତି, ସେ ଏଲିନା ଯୋଉ ଚୁଡ଼ିଦାର ପିନ୍ଧିଥିଲା ମୁଁ ଆଣିବି। ଆଉ ଗୋଟେ ସାଙ୍ଗ କହୁଛି, ନା ନା, ତା ଯୋଉ ଚୁଡ଼ିଦାର ନୁହଁ, ତା ନାକର ଯୋଉ ପିନ୍ଧିଥିଲା ସେଇଟା ଆଣିବି। ତାଙ୍କ ଗାଁର ଗୋଟେ ପାଗାଳି ଥିଲା, ମାନେ ତାଙ୍କ ସାଙ୍ଗ କହୁଛି, ଯଦି ଏଲିନାର ନାକର ତମେ ନେଇ ଆସିବ, ଏଲିନା ରକ୍ତ ବୋହିବ ନାକରୁ। ବିଶ୍ୱାସ କରନ୍ତୁ, ସେ ଗାଁର ସେ ବଡ ପାଗଳି। ଛାଡ଼ନ୍ତୁ ସେ କଥା, ଆଉ ଗୋଟେ କଥା ହଉଛି, ମାନେ ବିଶ୍ୱାସ କରନ୍ତୁ, ମୁଁ ମୋର ଯାଉଛି ବାଟରେ, ଗୋଟେ ଛୁଆ ମତେ ପଚାରୁଛି, ଗଲା, ଭାଇ, ଗୋଟେ ପ୍ରଶ୍ନ ପଚାରିବି, କହିପାରିବୁ? ମୁଁ କହିଲି, ଭାଇ କହୁଛୁ, ଏତେ ସମ୍ମାନ ଦଉଛୁ, କହିପାରିବିନି? ମତେ ପ୍ରଶ୍ନ ପଚାରିଲା, ରାମ ସୀତା ହରି, ରାମ ସୀତା ହରି ଶ୍ୟାମ ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଯାଇଛନ୍ତି, ଆଉ ରାମ ଶ୍ୟାମ ହରି ପଳେଇ ଆଇଲେ, କାହିଁ ସୀତା ଆଇଲେନି? ମାନେ ବିଶ୍ୱାସ କରନ୍ତୁ, ମୁଁ କହିଲି ତା ମନ ହେଇନଥିବ, ତାର ଇଚ୍ଛା ହେଇନଥିବ ଆସିବାକୁ। ଜଙ୍ଗଲର ନେଚର ବ୍ୟୁଟିଫୁଲ, ଫୁଲ ଫଳ ଜଙ୍ଗଲକୁ ଦେଖି ବିମୋହିତ ହେଇଯାଇଥିବ। କିନ୍ତୁ ନା, ସେ ଟୋକା ମତେ କହୁଛି ସୀତାକୁ ଷ୍ଟେସନାରୀ ଦୋକାନ ମିଳିଗଲା। ଭାବନ୍ତୁ, ପିଲାଙ୍କର ମାଇଣ୍ଡ ସେଟ୍ କେତେ ତଳକୁ ଗଳିଗଲାଣି, ଗଳିଗଲାଣି, ଗଳିଗଲାଣି। ଛାଡ଼ନ୍ତୁ। ପଚାରିବେ, କୁଇକ୍ ଜବାବ ଦେବେ। ପାଠ ପଢା କଥା କହିଦେବେ, ବାପା, ବାବୁରେ ଧନ, ତୁ ଏତେ ସମୟ ମୋବାଇଲରେ ଖେଞ୍ଚୁଛୁ, ଟିକେ ପାଠ ପଢୁନୁ? କିନ୍ତୁ ପିଲାଙ୍କର କୁଇକ୍ ଜବାବ ଆସିବ କଣ? ବାବା, ମୋବାଇଲରେ ପାଠ ପଢା ଚାଲିଛି। ମାନେ ପାଠ ପଢା ଚାଲିଛି କଣ 1.5 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା? ବାପା, ସେମିତି ଏଇନା ଯୁଗ ସେଇଆ, ମୋବାଇଲ ଇଣ୍ଟରନେଟ ହେଇଗଲାଣି, ଆମେ ସବୁ ପାଠ ପଢା ଚାଲିଛି। ତା ବୋଉ କହିବ, ମାନେ ତା ବୋଉ ବାପାଙ୍କୁ ଡାକି ଆଣି କହିଦବ ଚୁପ୍ କିନା, ଆମ ଟୋକା କଣ ରାତି ସାରା ପାଠ ପଢୁଛି ମୁଁ ଜାଣିନି। ଭାବନ୍ତୁ, ପିଲାଙ୍କ ମାଇଣ୍ଡ ସେଟ୍ କେତେ ତଳକୁ ଗଳିଗଲାଣି। ତାପରେ ଆଉ ଗୋଟେ କଥା କଣ କହିବି? ଆଉ ଗୋଟେ କଥା କହିବି, ମନ ପଡୁନି, ଆଉ କହିବିନି, ଥାଉ। Thank you. କଣ ଆଉ ମନ ନାହିଁ।